ଗର୍ଦ୍ଦପୁର ବ୍ଲକ ଗର୍ଦ୍ଦପୁର ପଞ୍ଚାୟତର ବ୍ରହ୍ମପୁର ଗ୍ରାମର ଶ୍ରୀ ପଞ୍ଚମେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀ ଦଗି ପୋଖରୀକୁ 2 ଲକ୍ଷ ଟଙ୍କାକୁ 3 ବର୍ଷ ପାଇଁ ମାଛ ଚାଷ କରିବାକୁ ଲିଜ୍ ନେଇଥିଲେ। ଗତ ବର୍ଷ ଠାରୁ ନେଇଛନ୍ତି। ଏ ବର୍ଷ କରୋନା ପାଇଁ ମାଛ ଧରି ପାରିନଥିଲେ। ଏହି ସୁଯୋଗ ନେଇ ସେହି ଗ୍ରାମର କିଛି ଅସାମାଜିକ ଲୋକେ ସେହି ପୋଖରୀରେ ବିଷ ପକାଇବା ଓ ମାଛ ଚୋରି କରୁଛନ୍ତି ବୋଲି 13 ତାରିଖ ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକା ଥାନାରେ ଏତଲା ଦେଇଥିଲେ। ଗତ 28 ତାରିଖ ରାତି 11ଟାରେ ଦେଖାଗଲା, ସେହି ଗ୍ରାମର ପ୍ରଭାକର ଖଣ୍ଟୁଆଳ ପିତା ଅନାମ ଖଣ୍ଟୁଆଳ, ଅନାମ ଖଣ୍ଟୁଆଳ ପିତା ପଦନ ଖଣ୍ଟୁଆଳ, ବାପ ପୁଅ 2 ଜଣ ମିଶି ଦିଗି ପୋଖରୀରୁ ଜାଲ ପକାଇ ମାଛ ଧରୁଥିବାର ଦେଖି ଗୋଷ୍ଠୀର ସଭାନେତ୍ରୀ, ସମ୍ପାଦିକା ଭିଡ଼ିଓ କରିଥିଲେ ଏବଂ ପାଟକୁରା ଥାନାରେ ଏତଲା ରୁଜୁ କରିଥିଲେ। ଥାନା ଅଧିକାରୀ ଏହି ଏତଲାରେ କେସ୍ କରିଥିଲେ ଓ ଉଭୟ ବାପ ପୁଅଙ୍କୁ ଗିରଫ କରିଥିଲେ। ଏହି କେସ୍ ନମ୍ବର 203। ଥାନାର ସାହୁବାବୁ ଘଟଣାସ୍ଥଳକୁ ଜାଲ ଜବତ କରିଥିଲେ। ଏହି ଚୋର 2 ଜଣ ଆଗରୁ ଅନେକ ଜାଗାରୁ ଚୋରି କରି ଥିବାର ଜଣାଯାଇଛି। ଏଣୁ ଗୋଷ୍ଠୀର ସଭାନେତ୍ରୀ ଓ ସମ୍ପାଦିକା ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି, ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ। ଥାନା ଅଧିକାରୀ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବେ ବୋଲି ଜଣାପଡ଼ିଛି। ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।